ଆଧ୍ୟାତ୍ମିକ ପରିକ୍ରମାର ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆଜି ଆସି ଆମେ ଏକ ପହଞ୍ଚିଛୁ ରହସ୍ୟମୟ ପୀଠରେ, ଯାହା ରହିଛି ପ୍ରଭୁ ଧ୍ରୁବଦେବଙ୍କର ତପସ୍ୟାସ୍ଥଳୀ। ଏହି ତପସ୍ୟାସ୍ଥଳୀ ଆପଣମାନେ ଦେଖିପାରୁଥିବେ, ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ଆସନ୍ତୁ ଏହି ସମ୍ପର୍କରେ ଜାଣିବା ଏବଂ କେଉଁଠି ରହିଛି, ଏହାର ରହସ୍ୟ କ'ଣ ରହିଛି। ଏହା ତ ଲୋକାନୁମତରେ ବା ପୌରାଣିକ ମତରେ ରହିଛି ସତ୍ୟଯୁଗର ଏହି ପୀଠସ୍ଥଳୀ ଅଟେ। ଏ ସତ୍ୟ ଯୁଗରୁ ଏହି ସ୍ଥାନରେ ଧ୍ରୁବଦେବ ତପସ୍ୟା କରିଥିଲେ। ଆଜି ପର୍ଯ୍ୟନ୍ତ ଯେଉଁ ଅଗ୍ନି ସେତେବେଳେ ନାରଦ ଅଗ୍ନି ପ୍ରଜ୍ୱଳିତ କରିଥିଲେ, ସେହି ଅଗ୍ନି ଆଜି ପର୍ଯ୍ୟନ୍ତ ବି ପ୍ରଜ୍ୱଳିତ ହୋଇ ରହିଛି, ଯାହା ଲୋକମାନଙ୍କର ମତ ଅନୁସାରେ। ଆମେମାନେ ବି ଦେଖିବା, ଚାଲନ୍ତୁ ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ଆମେମାନେ ବି ଯିବା। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଦେଖିପାରୁଥିବେ ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ଅନେକ ପଶୁପକ୍ଷୀ ବି ମଧ୍ୟ ରହିଛନ୍ତି। ହରିଣ ଠାରୁ ଆରମ୍ଭ କରି ବରାହ, ସମ୍ବର, ତା ସହିତ ବିଭିନ୍ନ ହିଂସ୍ର ଜନ୍ତୁ ମଧ୍ୟ ବି ଏହି ବନରେ ରହିଛନ୍ତି। ସେଇ ବାଟ ଦେଇକି ଆମେ ବି ଯିବା ଧ୍ରୁବଦେବଙ୍କର ପୀଠସ୍ଥଳୀକୁ। ଆସନ୍ତୁ ସେଇ ପୀଠସ୍ଥଳୀର ଅଲୌକିକ ଅନୁଭୂତି ଏହି ଆଧ୍ୟାତ୍ମିକ ଭରା ପରିକ୍ରମାର ଏକ ନୂତନ ଅଧ୍ୟାୟରେ ଆମେ ଜାଣିବା ଏକ ରହସ୍ୟମୟ ପୀଠର ରହସ୍ୟତା କ'ଣ ରହିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଏକ ରହସ୍ୟମୟ ପୀଠ, ଯାହା ରହିଛି ଧ୍ରୁବ ପୀଠ। ଧ୍ରୁବଙ୍କର ଏହା ତପସ୍ୟା ସ୍ଥଳୀ। ଅଗ୍ନି କୁଣ୍ଡ ବି ରହିଛି, ସବୁବେଳେ ବି ପ୍ରଜ୍ୱଳିତ ହୋଇ ରହୁଛି। ସେ ବିଷୟରେ ଆସନ୍ତୁ ସବିଶେଷ ଭାବରେ ଜାଣିବା। ଆମ ସହିତ ବି ଏଇ ମନ୍ଦିରର ପୂଜକ ବି ଯୋଡ଼ି ରହିଛନ୍ତି, ଗ୍ରାମବାସୀ ବି ଏଠି ରହିଛନ୍ତି। ତାଙ୍କ ମୁଖରୁ ଆସନ୍ତୁ ଜାଣିବା। ପ୍ରଥମେ ମନ୍ଦିରର ବି ରହିଛନ୍ତି ପୂଜକ ଜଣେ ରହିଛନ୍ତି, ତାଙ୍କ ମୁଖରୁ ଜାଣିବା। ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆପଣ କହିବେ କି ଏହି ସ୍ଥାନର ରହସ୍ୟ କ'ଣ ରହିଛି? ପ୍ରଥମେ ଏହାର ଇତିହାସ କିମ୍ବଦନ୍ତୀ ବିଷୟରେ ସଂକ୍ଷେପ ଭାବରେ କ'ଣ କହିବେ? ଧ୍ରୁବ ଏଠି ତପସ୍ୟା କରିଥିଲେ ସତ୍ୟଯୁଗରେ। ସତ୍ୟଯୁଗରେ ଏଠି ଧ୍ରୁବ ତପସ୍ୟା କରିଥିଲେ। ସେ ରାଜାଙ୍କର ଦୁଇ ପୁଅ, ଦୁଇ ରାଣୀ ଦୁଇ ପୁଅ। ଆଚ୍ଛା, ଇଏ ହେଉଛନ୍ତି ଧ୍ରୁବ ଯିଏ, ସେ ହେଉଛନ୍ତି ବଡ଼ ରାଣୀଙ୍କ ପୁଅ। ସେ ସବୁଠୁ ବାପ କୋଳରେ ବସିବ ବୋଲି, ଦୁଇ ପୁଅ ତ, ଇଏ ତ ଆଗ ରାଣୀ ପୁଅ, ଏ ବାପ କୋଳରେ ବସ। ସେ ସବୁଠୁ ସାନ ରାଣୀ ଆସି ତାକୁ ପଠେଇଦେଲା। ପଠେଇଦେଲା ଯେମିତି ସେ ଯାଇକି ମାଆଙ୍କ ପାଖରେ କାନ୍ଦିଲା। ମାଆଙ୍କ ପାଖରେ କାନ୍ଦିଲା ଯେମିତି ସିଏ ସେଇଠୁ ମାଆ କହିଲା, ସେଇଠୁ ଆମର ଠାକୁରେ ଅଛନ୍ତି, ଆମକୁ ନାରାୟଣ ଅଛନ୍ତି। ସେଇଠୁ କହିଲା, ନାରାୟଣ କେଉଁଠି ଅଛି କହ। 7 ବର୍ଷର ପୁଅ ସିଏ କେଉଁଠୁ କହିବ, କ'ଣ କହିବ, ମା କ'ଣ କହିବ? କହିଲା, ତୁ ବଡ଼ ହେଇଯା, ଦେଖିବୁ ଆଉ କ'ଣ। ଏଣୁ ସିଏ ଶୁଣିକି ରହିଲା। ରାତିରେ ସବୁଠୁ ଉଠିକି ପଳେଇ ଆଇଲା। ପଳେଇ ଆସିକି ଏ ଜଙ୍ଗଲରେ ରହିଲା। ଯଦିଓ ଜଙ୍ଗଲରେ ରହିଲା, ସେଇଠୁ ଆସି ନାରଦ ପହଞ୍ଚିଲେ। ନାରଦ ଯେମିତି ଆସି ପହଞ୍ଚିଲେ, କହିଲେ, ତୁ ପିଲାଟେ, ତୁ କ'ଣ ଏକୁଟିଆ ଏଠି ଏମିତି ହେଉଛୁ? ନା, ମୁଁ ଠାକୁରଙ୍କୁ ନାରାୟଣକୁ କହୁଛି, ନାରାୟଣକୁ ମୁଁ ପୂଜିବି, ନାରାୟଣ ମୋର ଗୁରୁ। ସେଇଠୁ ତୁ କ'ଣ କରିବୁ? ସେଇଠୁ ଆ କହିକି ସେଇଠୁ ନାରଦ ସେଇଠୁ କହିଲେ, ଇଏ ତ ଧ୍ରୁବ। ସେଇଠୁ ତାକୁ ନାମକରଣ ଦେଲେ, ଓଁ ନମୋ ଭଗବତେ ବାସୁଦେବାୟ, ଏଇ ନାମ ଦେଲେ। ଦେଲା ପରେ ସିଏ ସେଇଠୁ ତପସ୍ୟା କଲା। ତପସ୍ୟା କଲା ପରେ ସେଇଠୁ ନାରଦ ତାକୁ ତାଙ୍କ ଆଗରେ ବ୍ରହ୍ମ ଅଗ୍ନି ନବେଦ ଦେଲେ। କହିଲେ, ତୁ ଏଇଆକୁ ଅନେଇକିରି ଜପିବୁ। ଯାହା ଆଜି ପର୍ଯ୍ୟନ୍ତ ବି ପ୍ରଜ୍ୱଳିତ ଅଛି, ଆଜି ପର୍ଯ୍ୟନ୍ତ ଜଳୁଛି, ସେମିତି ଲିଭେ ନାହିଁ। ନାରଦ ତ ନଗେଇ ଦେଇଗଲେ। ସେ ତପସ୍ୟା କଲା। ତପସ୍ୟା କଲା ପରେ ତାର ସିଦ୍ଧି ହେଇଗଲା ଯେ ସେଇଠୁ ସେ ଗଲା ଘରକୁ, ଯାଇକି ତାର ମା ପୁଅ ଦୁହେଁ ଯାକ ଧ୍ରୁବ ତାରା ହେଇକି ଯାଇକି ଆକାଶରେ ରହିଲେ। ଏଇଆ। ଆଚ୍ଛା, ଏଠି ଜନସମାଗମ କେମିତି କ'ଣ ରହିଛି? ଏଠି ପର୍ବପର୍ବାଣୀ କ'ଣ ସବୁ ପାଳନ? ପର୍ବ ବୈଶାଖ ପୁନେଇକି ଯଜ୍ଞ ହୁଏ, ସପ୍ତାହେ 24 ପରି ହୁଏ, ବହୁତ ଲୋକ ହୁଅନ୍ତି ଏଠି। ବୈଶାଖ ପୂର୍ଣ୍ଣମୀ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ପାଳିତ ହୋଇଥାଏ। ହଁ। ଆଚ୍ଛା, କ'ଣ ଏ ସ୍ଥାନରେ କେମିତି ଜନସମାଗମକୁ ନେଇକି ପ୍ରଶାସନ ଦୃଷ୍ଟିକୋଣରୁ କେବେ ସାହାଯ୍ୟ ସହାନୁଭୂତି ମିଳୁଛି? ନାଇଁ, ପ୍ରଶାସନ କିଛି ନାହିଁ। ଏଠି କମିଟି ଅଛନ୍ତି, ସେଇ ତାଙ୍କର ଯଜ୍ଞ କରନ୍ତି ଆଦାୟ କରିକି ଗାଁର ଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତି। ହଁ, ଗ୍ରାମବାସୀ ଯଜ୍ଞ କରନ୍ତି। ଆଉ ଏଠି ସେମିତି କିଛି ନାହିଁ, ଏ ଜଙ୍ଗଲ ଜାଗା, ଆଉ ଏଠି କିଏ ଆଉଛନ୍ତି? ଏଠି ବି ପଶୁପକ୍ଷୀ ଅନେକ ରହିଛନ୍ତି। ହଁ, ହରିଣ ଅଛନ୍ତି, ଝିଙ୍କ ଅଛନ୍ତି, ଆଉ ବାରହା ଅଛନ୍ତି, ସାପ ବହୁତ ଅଛନ୍ତି, ଆଉ ଠେକୁଆ, କୋକି ଫୋକି ଏଗୁଡ଼ାକ ହେଉଛି ବହୁତ ଅଛନ୍ତି। ଜଙ୍ଗଲ ତ ଆଉ ଅଛନ୍ତି, ମାଙ୍କଡ଼ ଅଛନ୍ତି, ସବୁ ଅଛନ୍ତି। ଆଜ୍ଞା, ମୁଁ ପିଲାଦିନଠୁ ମୋତେ ଠାକୁରଙ୍କ କତିକି ବିକ୍ରି କରିଦେଇଥିଲେ। ମୁଁ ଘରକୁ ଯାଇଥିଲି, ସଂସାରୀ ଗଲା ପରେ ଠାକୁର ପୁଣି ମୋତେ ଟାଣିଲେ। ଠାକୁର ପୁଣି ଟାଣିବା ଦ୍ୱାରା ଯାହା ହଉ ମୁଁ ଗୋଟେ ଗୋଟେ ଏମିତି ଠାକୁରଙ୍କ ଦୟାରୁ ଗୋଟେ ଗୋଟେ ଗଛ ପକାଇବା ଆରମ୍ଭ କଲି। ପକାଇବାରେ ଆସନ୍ତା ବର୍ଷ 3 ବୋଦା କଦଳୀ ପକାଇଥିଲି ଆଜ୍ଞା। 75 ବର୍ଷ ହେବ ଆଜିକି କଦଳୀ ଫଳୁନଥିଲା। ପରିଶ୍ରମ, ବହୁ ପରିଶ୍ରମ କରି 3 କାନ୍ଦି, ଗୋଟେ ବନ୍ତଳ ଆଉ ଗୋଟେ ନାଲି ଚମ୍ପା କଦଳୀ, ଗୋଟେ କାଠିଆ, ଠାକୁରଙ୍କ କତିରେ 3 କାନ୍ଦି କଦଳୀ ପଡ଼ିଥିଲା। ଆଉ ସବୁ ଏମିତି ଚାଲିଛି ଯଜ୍ଞ ବି। ଗ୍ରାମବାସୀଙ୍କ ସାହାଯ୍ୟ, ଗ୍ରାମବାସୀ, ବାହାର ଦାତା ସବୁ ଦେଉଛନ୍ତି। ଜଗତସିଂହପୁରରୁ ଆମର ତିର୍ତ୍ତୋଲ, କଟକ, ଚାରିଆଡ଼ୁ, ପାରାଦ୍ୱୀପ ଚାରିଆଡ଼ୁ ଆସନ୍ତି ଏଠିକି ବହୁ ଭକ୍ତ। ମହାବିଶ୍ୱ ଯଜ୍ଞରେ ବୈଶାଖ ପୂର୍ଣ୍ଣିମା ବେଳେ ବହୁତ ଏଠି ଭିଡ଼ ହୁଅନ୍ତି। ତାପରେ ମା ବନଦୁର୍ଗା ମନ୍ଦିର ବି ଦକ୍ଷିଣ ଦ୍ୱାରରେ ଅଛି, ଆପଣ ଦେଖିବେ। ହଁ, ଦୁର୍ଗା ପୂଜା ହୁଏ ଆଉ ତାଙ୍କର ପୂଜକ ବି ଅଛନ୍ତି। ଆଉ ଏଠି ଦୁର୍ଗ ତପସ୍ୟାରେ ଆମର ବାବା ରହିଛନ୍ତି, କହିଲେ ଆପଣଙ୍କ ମନକୁ ଶୁଣେଇଲେ ବର୍ତ୍ତମାନ। ଆଉ ଏଇଭଳି ଭାବରେ ଭକ୍ତଙ୍କର ଭିଡ଼। ଏ ସ୍ଥାନରେ ଅଲୌକିକ ଘଟଣା ଘଟିଛି? ଅଲୌକିକ ଘଟଣା ବୋଇଲେ ଠାକୁରଙ୍କୁ ଯିଏ ଯାହା ମାନସିକ କରିଥିବ ତାର ପୂରଣ ହୁଏ। ଆଉ ଏମିତି କାଠ ଖଣ୍ଡେ ଖଣ୍ଡେ ଭକ୍ତମାନେ ପକାନ୍ତି, ବାବାଇକୁ ବି ଖଣ୍ଡେ ଖଣ୍ଡେ ପକାନ୍ତି। ଏମିତି ଏ ବିଶ୍ୱ ଦୁନି ସତ୍ୟଯୁଗଠୁ ଏମିତି ଜଳିଯିବା ଆରମ୍ଭ ଚାଲିଛି। ଏଇ ଯୋଉ ପାଉଁଶ ରହିଛି, ପାଉଁଶ କେମିତି କ'ଣ, ତାର ବ୍ୟବହାର କେମିତି କ'ଣ ରହିଛି? ସେ ଧୁନି ଏମିତି ତ ହେଇ ବିଭୂତି ହେଇକିରି ରହୁଛି। ସେ ଯୁଗ ଯୁଗ ଧରିକିରି ଏମିତି ଉପର ଛାତ ପଡ଼ିନଥିଲା, ସେ ଯେତିକି ସେତିକି। ଆଉ ଧୁନି ବିଭୂତି ଆଉ ବଢ଼ିବାର ନାହିଁ, ସେ ଯେମିତି ଯେତିକି ରହିଥିବ ସେତିକି। ତା ଏବେ ବଢୁଥିବ ସେ। କୌଣସି ଭକ୍ତ ବି ଚାହିଁବେ ଏ ଧ୍ୱନିରୁ ପାଉଁଶ ନବା ପାଇଁ କି ସେ ନେଇପାରିବେ କି? ହଁ, ନିଅନ୍ତି, ବିଭୂତି ନେଇକିରି ନେଇଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ରଘୁନାଥପୁର ବ୍ଲକ ଏବଂ ଜଗତସିଂହପୁର ଜିଲ୍ଲା। ଏଇଟା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ଯାଉଛି। ଆଚ୍ଛା, ଏଠି 2 ନମ୍ବର ଜୋନ୍। ପାଣି ଯୋଗାଯୋଗର ସୁବିଧା ଏଠି ନାହିଁ? ପାଣି ଯୋଗାଯୋଗର ସୁବିଧା ଗୋଟିଏ ଟ୍ୟୁବୱେଲ୍, ସେ ଗୋଟିଏ ଟ୍ୟୁବୱେଲ୍ ଦୂରତାରେ ରହୁଛି ଟିକେ। ଆଉ ଚାରିଆଡ଼େ ତ ବର୍ତ୍ତମାନ ଦୂରତା ରହୁଛି? ନିହାତି 200 ଫୁଟ ଦୂରତାରେ ରହୁଛି। 200। ସରକାର ବର୍ତ୍ତମାନ ଏଠି ବହୁତ ଭକ୍ତଙ୍କର ଯେଉଁ ଭିଡ଼ ହେଉଛି, ବେଳେବେଳେ ଫିଷ୍ଟ କରୁଛନ୍ତି। ଏଠାରେ ଗୋଟେ ମଣ୍ଡପ ବର୍ତ୍ତମାନ ହେଇନାହିଁ। ଯଦି ସରକାରଙ୍କ ତରଫରୁ ମଣ୍ଡପଟା କରାଯାଏ ବହୁତ ଉନ୍ନତି ହେବ। ତାପରେ ଆହୁରି ପାଣି ଟ୍ୟାପ୍ ସବୁଆଡ଼େ ବସିଗଲାଣି, ଏଠାରେ ପାଣି ଟ୍ୟାପ୍ ବି ଏପର୍ଯ୍ୟନ୍ତ ହେଇନାହିଁ। ଲୋକ ବହୁତ ଟିକେ ଅସୁବିଧା ହେଉଛନ୍ତି। ବର୍ତ୍ତମାନ ଗୋଟେ ଟ୍ୟୁବୱେଲ୍ ଚାଲୁଛି ଆଜ୍ଞା। ସରକାରଙ୍କୁ କ'ଣ କହିବେ ଏ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ କି ସେ ବିଷୟରେ କ'ଣ କହିବେ? ସରକାର ତ ମାନେ ପର୍ଯ୍ୟଟନ କ୍ଷେତ୍ର କରିବେ ବୋଲି ଚାହୁଁଛନ୍ତି। ତାପରେ ଏଠି ଗୋଟେ ପୋଲ ନାହିଁ। ଏ ସେଟା ଯଦି ବ୍ରାହ୍ମଣବାଡ଼ି କଦମଛନ୍ଦା ଠେଇଁ ଯଦି ହଏ ଆହୁରି ଭକ୍ତଙ୍କର ଭିଡ଼ ହେବ। ପ୍ରଭୁଙ୍କର ବିଶେଷ ଭୋଗ କ'ଣ ରହିଛି? ଭୋଗ କେନ୍ଦ୍ରରେ କ'ଣ ରହିଛି? ଯିଏ ଯାହା ମାନସିକ କରିଥିବ, କଦଳୀ, ଛେନା, ନଡ଼ିଆ, ଚୁଡ଼ା, ଫଳ, ସେଉ, ଅଙ୍ଗୁରୁ, ସବୁ ଫଳମୂଳ ଆଦି ଏଠି ଠାକୁରଙ୍କ କତିରେ ଭୋଗ ଲାଗିଥାଏ। ଆଚ୍ଛା, ବିଶେଷ ଭୋଗ କ'ଣ ରହିଛି ତନ୍ମଧ୍ୟରେ? ମୋତେ ବର୍ତ୍ତମାନ ବାବା ତ ମହାବୀର ମନ୍ଦିର ଗୋଟେ ବାବା କରିଛନ୍ତି, ସେଠି ଖେଚୁଡ଼ି ଟିକେ ନୀତି କରୁଛନ୍ତି। ଆଉ ବାବାଙ୍କୁ ଆସିକିରି 96 ପାଖାପାଖି ବର୍ଷ ହେଲାଣି। ଆଉ ଏହା ଟିକେ ବାବାଙ୍କ ଦେହ ଭଲ ରହୁନାହିଁ, ତେଣୁକରି ଆଉ ଟିକେ ପାରୁନାହାନ୍ତି। ବାବା ଟିକେ ଖେଚୁଡ଼ି କରୁଛନ୍ତି, ଆଉ କ'ଣ କରିବେ, ବୁଢ଼ା ହେଲେଣି। ଆଜ୍ଞା, ଖେଚୁଡ଼ି ଭୋଗ ହେଉଛି ମହାବୀରଙ୍କ ପାଖରେ, ଏଠି ଟିକେ ନୀତି ଦୁର୍ବଙ୍କ ପାଖରେ। ଯାହା ହଉ, ନିଶ୍ଚିତ ଭାବରେ ଆପଣମାନେ ବି ଦେଖିପାରୁଥିଲେ ଏକ ରହସ୍ୟମୟ ପୀଠ ଯାହା ରହିଛି ଆମର ତିର୍ତ୍ତୋଲରେ। ମାନେ ବି ଦେଖିପାରୁଥିବେ କିଭଳି ଭାବରେ ଏଠି ଧ୍ୱନି ପ୍ରଜ୍ୱଳିତ ହୋଇ ରହିଛି। ଏହା ଲୋକମାନଙ୍କ ମତ ଅନୁସାରେ ଏବଂ ପୌରାଣିକ ମତ ଅନୁସାରେ ଏଠି ସତ୍ୟ ଯୁଗରୁ ହିଁ ଧ୍ୱନି ଏଠି ପ୍ରଜ୍ୱଳିତ ହୋଇ ରହିଛି। ଏହି ସ୍ଥାନର ଯେଉଁ ବିଭୂତି ରହିଛି, ଏ ବିଭୂତି କେବେ ବି ସରିନଥାଏ। ଏ ବିଭୂତି ବି ଲୋକମାନେ ବି, ଭକ୍ତମାନେ ବି ଏଠି ନେଇଥାନ୍ତି, ତାଙ୍କର ମାନସିକ କରିଥାନ୍ତି। କ'ଣ ରହିଥିଲା ରହସ୍ୟ, କ'ଣ ରହିଛି, ସେ ବିଷୟରେ ବି ଆପଣମାନେ ସବିଶେଷ ଭାବରେ ଜାଣିଲେ। ବିଦାୟ ନେଉଛୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।